ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ବାଲେଶ୍ୱର ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ବାଲେଶ୍ୱର ଦେଖନ୍ତୁ, ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର TGT, OPRT, PET ଏବଂ ମ୍ୟୁଜିକ୍ ଆଣ୍ଡ ଆର୍ଟ ଟିଚର ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର TGT ପାଇଁ ସବଜେକ୍ଟ ରହୁଛି ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, SST, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ। ୟା ପାଇଁ କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍ ଇନ୍ ଦ ରେସ୍ପେକ୍ଟିଭ୍ ସବଜେକ୍ଟ ୱିଥ୍ ଆପଣ ବିଏଡ୍ କରିଦେବା ଦରକାର। ତାପରେ ଦେଖନ୍ତୁ ଅଛି PRT ପାଇଁ, ଫର୍ ଅଲ୍ ସବଜେକ୍ଟ ପାଇଁ। ୟା ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ ଆପଣ BED କିମ୍ବା ଆପଣ CT କରିଦେବା ଦରକାର। ତାପରେ ଦେଖନ୍ତୁ ଅଛି PET ପାଇଁ, ଯେଉଁଟା ଅଛି ଉଭୟ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ। ୟା ପାଇଁ ଆପଣ MPD କୋର୍ସ କରିଦେବା ଦରକାର। ତାପରେ ଅଛି ମ୍ୟୁଜିକ୍ ଏବଂ ଆର୍ଟ ଟିଚର ପାଇଁ। ୟା ପାଇଁ କ୍ୱାଲିଫିକେସନ୍ ବ୍ୟାଚଲର୍ ଡିଗ୍ରୀ ୱିଥ୍ ରେସ୍ପେକ୍ଟିଭ୍ ସବଜେକ୍ଟ। ତ ଏସବୁ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ ନେଗ୍ଲିଜିବୁଲ୍ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟାକୁ ଆପଣଙ୍କୁ ୱିଦିନ୍ 18 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଟୁ ଦ ପ୍ରିନ୍ସିପାଲ, ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ଆଟ୍ ଷ୍ଟେସନ୍ ସ୍କୋୟାର ପୋଷ୍ଟ ବାଲେଶ୍ୱର HPO ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପିନ୍କୋଡ଼୍ ରହୁଛି 756001। ତ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଦୁଇଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ମାର୍ଚ୍ଚ ମାସର 22 ତାରିଖ ଏବଂ 25 ତାରିଖରେ। 22/3/2024 ଆପଣଙ୍କର ଏହିସବୁ ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ ହେବ, ଇଂଲିଶ, ସାଇନ୍ସ, ସାଂସ୍କ୍ରିଟ, ମ୍ୟୁଜିକ୍ ଏବଂ ଆର୍ଟ ପାଇଁ। ଏବଂ 25/3/2024 ହେବ ଆପଣଙ୍କର ମ୍ୟାଥ, SST, ଓଡ଼ିଆ, ହିନ୍ଦୀ ଏବଂ PET ପାଇଁ। ତ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଭେନ୍ୟୁ ଏଇଟା ଅଛି, ଏଠିକି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଝାଡ଼େଶ୍ୱର ସେକେଣ୍ଡାରୀ ଇଣ୍ଟରନ୍ୟାସନାଲ ସ୍କୁଲ ଆଟ୍ ବାର୍ଚିଖୁଣ୍ଟା, ନିୟର ବିର୍ଲା ଟାୟାର୍ସ, ଇଣ୍ଡିଆନ୍ ଅଏଲ୍ ରୋଡ଼, ବାଲେଶ୍ୱର। ପିନ୍କୋଡ଼୍ ରହୁଛି 756056। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।